हेलो फ्रेंड्स, वेलकम टू माय यूट्यूब चैनल। देखो मुझ बिरीयी रेडी सब कर सब प्रिपेरेसन सर आगे बजे बस मुझे घी दे दीजिए घी भल भाव में माखी नौ देखो राइसटा पूरा पूरी रेडी कर नहीं थी राइस रे जीरा लंका सरी लंका नहीं जो ग्रीन मटर आ गोटा मसला दे कि भल भाव फटे नहीं थी लुण भी दे थी अभी फास्ट मुझा दे दे जो गोटा मसला गुड़ा मुझे काढ़ी नौ कहीं दरकार लगे आइस दे दीजिए तापर एग बिरीयी बनाऊे एग मसला भी बन दे देख एग मसला बन एटा ही देवी आलू मसला ये सब दे दूँ तब यहाँ देखिए पियाजा भाजिक रखी ये अल्प दे दूँ आउ दीटा भात तो ही देदेवि कर सब बन पियाज भजा पेस्टा आते जी भात अच्छे ये भात पूरा दे दूँ आठ मु मसला देवी खाली ऊपर दे दूची इटा पियाज पियाज अच्छे पियाजा दे दूची देख काजु लंका और किशमिश ये सब भाजिक रखिले एगुरा सब देदे देखना गुआ घीटा यहाँ मुझे सिंपल तरीके बनाऊे कि बाहर जिनस दे बन आठ धनिया पतर दे दीजिए रेडी होगा मोर बिरीयी अल्प टिके देवी मसला गोटे अंडा अंडा भावे दे था कि देवी जगह हमें यहाँ को ढांकी देवी ये देखो मुझे गैसटा लगे गैसटा लगे तावाटा बस दे हांडीटा बस आपर गोटे भारी जिनस किसी रखिदेवि सांग मैंने मोर बिरीयी रेडी आई कोड़े मिनिट पखापाखि को बस रखी थी आ मुझे खोलिकिना देखुची केमती है देखु पूरा रेडी बिरीयी आफ कर देखी आठ देखु मुझे धनिया पत्र काटी रखी आठ काकुड़ी प्याज टमाटर
ପିଆଜଟା ଅଛି ବାଗେଇକି ରଖିଛି, ଆଉ ଏଗୁଡ଼ାକ ମୁଁ ବନେଇବି, ରାଇତା ବନେଇବି ଆଉ ଦହି ବି ଦେଇକି ମୁଁ ଦେଖେଇବି କେମିତି ମୁଁ ରାଇତା ବନେଇବି। ଏଇଠି ଦେଖନ୍ତୁ ବିରିୟାନୀ ମୁଁ ବାଡ଼ି ଦେଇଛି, ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣେଇବି। ଏଇଭଳିଆ ହିଁ ଘରେ ନର୍ମାଲି ବନାଏ, କିଛି ବି ବାହାର ଜିନିଷ ପକାଏନି। ଆଉ ବିରିୟାନୀ ସାଙ୍ଗରେ ରାଇତା ତ ଭଲ ଲାଗେ, କିନ୍ତୁ ମୋତେ ଦହି ଭଲ ଲାଗେନି ବୋଲି ମୁଁ ଖାଏନି ରାଇତା, ସିମ୍ପୁଲ ଖାଏ। ଆଉ ଏଇଠି ଦେଖନ୍ତୁ ମୁଁ ନେଇ ଆସିଛି କାହ୍ନା, ମୁଁ ଦୁଇ ଜଣ ହିଁ ଖାଉଛୁ, ଆଉ ତା ମାଆକୁ ବି ଖାଇବାକୁ ଦେଇଦେଇଛି। ଏଇଠି ଦେଖନ୍ତୁ ଖୁସି ବି ବସିକି ଖାଉଛି, ବହୁତ କିନ୍ତୁ ବଢ଼ିଆ ହେଇଥିଲା ନର୍ମାଲି। ଆଉ ମୋତେ ଘରେ ହିଁ ବିରିୟାନୀଟା ବହୁତ ଭଲ ଲାଗେ ବନେଇବା ପାଇଁ ଆଉ ଖାଇବା ପାଇଁ ବି, ଆଉ ବାହାର ବିରିୟାନୀ ଏତେ ପସନ୍ଦ ନୁହେଁ, କାହିଁକି ନା ଥରେ ତିନି ଚାରି ଥର ମୁଁ ଖାଇଥିଲି କିନ୍ତୁ ତା ଦେହରେ ବେଶୀ ଗୋଟା ମସଲା ଗୁଡ଼ାକ ଆସେ, ସେଥିପାଇଁ ମୋତେ ଭଲ ଲାଗେନି, ଆଉ ଇଚ୍ଛା ହେଉନି ବାହାରେ ବିରିୟାନୀ ଖାଇବା ପାଇଁ, ସେଥିପାଇଁ ମୁଁ ଘରେ ହିଁ ବନଉଛି ଏବେ। ଆଉ ଏଠି ଦେଖନ୍ତୁ ନର୍ମାଲି ଏଠି ନେଇ ଆସିଛି ବିରିୟାନୀ ସହିତ, ମୁଁ ଦହି ଖାଇନି ବୋଲି ବିନା ଦହିରେ ଗୋଟିଏ ସାଲାଡ଼ ବନେଇଥିଲି, ସେଇଟା ହିଁ ଆଣିଛି। ଆଉ ଏଠି ମାଆ ପୁଅ ଖାଉଛୁ, ଆଉ କାନାକୁ ତ ଭଲ ଲାଗିଛି, ଆଉ ଫୁଲ ଫ୍ୟାମିଲି ଏନ୍ଜୟ କରୁଛୁ ଆଜି ବିରିୟାନୀ ସହିତ। ଆଉ ଯେହେତୁ ଆଜି ସନ୍ଡେ, ଆଉ ସ୍ପେଶାଲ କିଛି ନାହିଁ, ଆଉ ବିରିୟାନୀ ବନେଇକି ଖାଇ ଆଉ ସନ୍ଡେରେ ତ ସନ୍ଡେଟା ଗୋଟେ ଛୁଟି ଦିନ, ନିଶ୍ଚୟ ଏନ୍ଜୟ କରିବା ଦରକାର। ସାଙ୍ଗମାନେ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଏଠି ମ୍ୟାଗି ବସେଇଛି, କାନା ଖାଇବ, ଚା ବନେଇବି, ଆଉ ସନ୍ଧ୍ୟା ଦେଇକି ଆସିସାରିଲିଣି। ଆଉ ବିରିୟାନୀ ଆଜି କାନା କେମିତି ହେଇଥିଲା ବିରିୟାନୀଟା? ବିରିୟାନୀଟା କେମିତି ହେଇଥିଲା? ଆଜି ବିରିୟାନୀଟା ବଢ଼ିଆ ହେଇଥିଲା। ଆଉ ଏଠି ମୁଁ ଆଗେ ତାର ମ୍ୟାଗିଟା ବନେଇନି, ଆଉ ଚା ଟିକେ ବନେଇ। ଏଇଠି ଦେଖନ୍ତୁ ମ୍ୟାଗି ବସେଇ ଦେଇଛି ମୁଁ, ଆଉ ଏଠି ଅଳ୍ପ ମସଲା ଦେବି, କାହିଁକିନା କାହ୍ନା ଖୁସି ଦୁଇ ଜଣ ବେଶୀ ରାଗ ଖାଆନ୍ତିନି, ଯେହେତୁ ସେ ଛୋଟ ଅଛନ୍ତି ଏବେ ରାଗ ଖାଇବେନି, ସେଥିପାଇଁ ଗୋଟେ ମସଲା ହିଁ ଦେବି। ଦୁଇଟା ପ୍ୟାକେଟ୍ ମ୍ୟାଗି ଦେଇଛି କିନ୍ତୁ ଗୋଟେ ମସଲା ଦେବି, ସେତିକିରେ ବହୁତ ଟିକ୍ଟାକ୍ ହେଇଯିବ। ଆଉ ମୋର ମ୍ୟାଗି ହେଇଗଲାଣି, ଆଉ ଅଳ୍ପ ଆଉ ଗୋଟେ ଦୁଇ ମିନିଟ୍ ଫୁଟିଗଲେ ମୁଁ ତାକୁ କାଢ଼ିଦେବି। ଆଉ ଏବେ ମୁଁ ଖୁସିର ପାଣି ବୋଟଲ୍ଟା ପାଣି ନାହିଁ, କିନ୍ତୁ ତାକୁ ଧୋଇ ଧୋଇକି ନେଇ ଆସିଥିଲି, ପାଣି ନାହିଁ ତା ଦେହରେ, ମୁଁ ଭର୍ତ୍ତି କରିଦେଉଛି। ମୁଁ ସକାଳେ ହିଁ ତା ପାଇଁ ପାଣି ଫୁଟା ହେଇକି ରହିଯାଏ, ଆଉ ସେଇଟା ମୁଁ ଦିନସାରା ହିଁ ପିଏ, ଆଉ ସନ୍ଧ୍ୟାବେଳେ ମୁଁ ଆଉ ଥରେ ଫୁଟେଇ ଦିଏ। ଏଇଟା ଏବେ ମୁଁ ଏତିକି ପ୍ୟାକିଂ କରିଦେଲି, ପୁରା ରାତି ପର୍ଯ୍ୟନ୍ତ ତା'ର ମେକଅପ୍ ହେଇଯାଏ, ଆଉ ଯେତିକି ପାଣି ଫୁଟାଏ ସେ ରାତିର ଖାଇବା ପାଇଁ ଫୁଟିକି ରଖେ, ଚୁଡ଼ା ସାରିଲେ ନହେଲେ ରୁଟି ଏଇଟାର ହିଁ ଖାଇବା ପାଇଁ ମୋତେ ରଖେ ଫୁଟିକି। ଆଉ ଆକ୍ୱାଗାର୍ଡ଼ ପାଣି ହିଁ ପିଆଯାଏ, କିନ୍ତୁ ମୁଁ ଫୁଟେଇ ଦିଏ ଯେହେତୁ ଥଣ୍ଡା ଦିନ, ଆଉ ତାକୁ ତ ସବୁବେଳେ ଥଣ୍ଡା ହେଉଛି। ଏଇଠି ଦେଖନ୍ତୁ ମ୍ୟାଗିଟା ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ଆଉ ଏଠି ଚା ପାଇଁ ଦେଖନ୍ତୁ ବସେଇଦେଇଛି ଗୋଟେ ବାଟିରେ, ଗୋଟେ କପ୍ ଚା ହିଁ ମୁଁ ବନେଇବି, ସେଥିପାଇଁ ଗୋଟେ ଛୋଟ ବାଟିରେ ବସେଇଦେଇଛି। ଆଉ ଏଠି ମ୍ୟାଗିଟା କାହ୍ନା ପାଇଁ ବାଡ଼ି ଦେଇଛି, ଆଉ ଅଳ୍ପ କିଛି ରଖିଦେବି, ଖୁସି ଉଠିଲେ ଶୋଇଛି ତ ଉଠିଲେ ଖାଇବ। ଆଉ ଏଠି ଦେଖନ୍ତୁ ଗରମ ଗରମ ମ୍ୟାଗି ସନ୍ଧ୍ୟା ଟାଇମ୍, ଆଉ ଛୋଟ ପିଲାଙ୍କୁ ତ ଜାଣନ୍ତି କେତେ ମ୍ୟାଗି ପସନ୍ଦ, ମ୍ୟାଗି ୟୁପି ନୁଡ଼ୁଲ୍ସ ଚାଉମିନ୍ ଏଗୁଡ଼ା ବହୁତ ପସନ୍ଦ ତାଙ୍କର। ଆଉ ଏଠି କାହ୍ନା ବସିକି ମୋବାଇଲ୍ ଦେଖୁଛି, ଆଉ ମୁଁ ତା ପାଇଁ ମ୍ୟାଗି ନେଇ ଆସିଛି, ତା'ର ସନ୍ଧ୍ୟା ଟିଫିନ୍ ହେଇଯିବ, ସନ୍ଧ୍ୟାରେ ସେ ତା'ର ସ୍ପେଶାଲ ଜିନିଷ ଅଛି ଗୋଟେ ତା'ର ଖାଇବା, ସେ କିନ୍ତୁ ଆଜି ଖାଇବନି, ତା'ର ଇଚ୍ଛା ହେଲାନି, ଆଉ କହିଲା ମୋ ପାଇଁ ମ୍ୟାଗି ବନେଇଦେ, ମୁଁ କହିଲି ହଉ ଠିକ୍ ଅଛି ମ୍ୟାଗି ଟିକେ ବନେଇଦେବି। ଆଉ ଏଇଠି ଦେଖନ୍ତୁ ଚା ବସେଇ ଦେଇଥିଲି, ପାଣି ଗରମ ହେଇଗଲାଣି, ଆଉ ମୁଁ ଏଠି ଅମଲ ଦେଇ ଦେଇକି ଗୋଳେଇ ଦେଉଛି।
गोटे कप चा करे से मु बड़ सस्पेन नहीं सस्पेन तो बस ले अति कम दि कप अढ़े कप चा ना सस्पेन टा बस ले किसी लाभ ना से गोटे छोट बाटर बस दे गोटे कप चा करी आ चा पत्ती अदा टे छेचिक देदेवि चीनी देदे लुण यह सब देदी अदाटा छेचिक खाली देदे अदा न पड़े माँ जे आम से पीबे नहीं जमार तर अदा बहुत पसंद होता चा माँ को बहुत मानने अदा जदि 50 ग्राम खंड पकईदे से पीदे अदा तर बहुत फेवरेट आईटे देखु खुशीपाई आपल टे सीझे रखी गरम करे बिरीयी बढ़ी जाटा रात खाईनमु आपलटा सीझे रखीदेज काढ़ तार गरम पाटा कसई किसी बासन ये रही खाई पी सारापर अल्प किसी बासन थिला ता बाबा लास्ट रो खाइले से बासन टा रही जाता माजी नी आगे माजी नौ आका ही मुझे आपलटा सीझे रखी कि लाइन ना से ग्राइंडिंग करी यही हूँ मोर इवनिंग काम सब ये डेली डेली ही ये करिया पड़े संध्या काम सब सरीगला आई हूँ मोर डेली संध्यार यही सब कम आई बस नूडल्स आपड़ोटी केमी लगे निश्चय कमेंट सेक्शन में जनइबे आदि भिडियो भल लगे तो लाइक शेयर सब्सक्राइब करदे बाय।